हेलो एवरीवन, आई एम दमयंती। वेलकम टू माय यूट्यूब चैनल। पूर्व वीडियो रे मु हिस्ट्री ऑनर्स प्रथम पत्र रो किछि शॉर्ट क्वेश्चन आलोचना करी थिली। आज अन्य शॉर्ट क्वेश्चन को आलोचना करबी। यूनिट वन। पूर्व वीडियो रे मु एक मार्किया क्वेश्चन आलोचना करी थिली। इगुड़ी को मु केवल इम्पोर्टेंट क्वेश्चन गुड़ी को आलोचना करी। छापा मुद्रा क्यों जुगरे प्रचलित होता से कहार छापा देखा मिले। मौर्य जुगरे छापा मुद्रा प्रचलित होता से जीवजंतु पर्व वृक्ष आदि छापा देखा मिले। किए केबे अशोक अभिलेखर अक्षर गुड़िक पाठ करिबारे सफलता लाभ करिथिले। पाश्चात्य विद्वान जेम्स प्रिंसेस अशोकंकर अभिलेखर अक्षर गुड़िक पाठ करिबारे सफलता हासिल करिथिले। से 1817 मसीहारे एहाकु पाठ करिबारे सफल होइथिले। फाहियान क्यों शताब्दी रे भारत आसी सेठारे केते वर्ष काल अवस्थान करिथिले। पंचम शताब्दी रे फाहियान भारत आसी सेठारे 15 वर्ष काल अवस्थान करिथिले। तांकर रचित पुस्तकर नाम फोकु ओ की थिला। केउठारे जैन गुंफा ओ कीर्तिमान देखा मिले। भुवनेश्वर खंडगिरी और उदयगिरी मध्यप्रदेश एलारो एवं महाराष्ट्र रे जैन गुंफा मान देखा मिले। अर्थशास्त्र केतोटी अध्याय रे विभक्त होई। कौटिल्य अर्थशास्त्र 15 अध्याय रे विभक्त। यह मौर्य युग रे रचित होता। प्रज्ञापत्र कौन यार उदाहरण दि। प्रज्ञापत्र गुड़िकर राजांकर आदेश उत्कीर्ण होता। हर्षवर्धन वंश खेरा एवं मधुबन अज्ञातपत्र नालंदा ताम्रपत्र एवं ओडिशार गंगा वंश एवं सूर्यवंशर शासन समय ताम्रपटा मान आज्ञापत्र उदाहरण। वेद कौन यह केते प्रकार। संस्कृत शब्द बीद्रु वेद आनीत जार अर्थ ज्ञान आहरण करवा। सुतरा वेद हूँ ज्ञान गंताघर। हरपापा ताम्र जुग के स्थान मानकर देखाला। हरपापार ताम्र जुग ख्रीष्टपूर्व 1700-600 मध्य व्याप्त थिला। छापा मुद्रा क्यों जुगरे प्रचलित होता। मौर्य जुगरे छापा मुद्रा प्रचलित होता से जीवजंतु पर्वत वृक्ष आदि छापा देखा मिली था। केउठारे जैन गुंफा देखा मिले। कर्णाटक श्रवण बेलगाभा बेलगला भुवनेश्वर खंडगिरी उदयगिरी मध्यप्रदेश एलोरा एवं महाराष्ट्र रे जैन गुंफा देखा मिले। मेघास्तिनिस किए तांकर रचित पुस्तकर नाम ग्रीक राष्ट्रद्रुत मेघास्तिनिस ग्रीक सेनापति सेलियुक द्वारा चंद्रगुप्त मौर्य राज्य दरबार को
ପ୍ରେରିତ ହୋଇଥିଲେ। କୋଶଳର ଦୁଇଟି ରାଜଧାନୀ ଶ୍ରୀବସ୍ତୀ ଏବଂ କୁଶବତୀ। ତିନି ନମ୍ବରିଆ କ୍ୱେଶ୍ଚନ, ପ୍ରାହିଆନଙ୍କ ବିବରଣୀ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରାଚୀନ ପରିବ୍ରାଜକ ପ୍ରାହିଆନ ଗୁପ୍ତ ଶାସନ ସମୟରେ ଦୁୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତରେ 405-411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସାନ କରିଥିଲେ। ତାଙ୍କ ରଚିତ ପୁସ୍ତକର ନାମ ଫକୁ ଓ କି? ସାହିତ୍ୟିକ ଉପାଦାନର ଦଶ ତ୍ରୁଟିଗୁଡ଼ିକ ଆଲୋଚନା କର। ସାହିତ୍ୟିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନାରେ ବିଶେଷ ସହାୟକ ହୋଇଥିଲେ ମଧ୍ୟ ଏଥିରେ କେତେକ ଦଶ ତ୍ରୁଟି ପରିଲକ୍ଷିତ ହୁଏ। ପ୍ରଥମତଃ, ସାହିତ୍ୟରେ କେତେକ କପାଳକଳ୍ପିତ ଓ ମନଗଢ଼ା କାହାଣୀ ରହିଥାଏ। ଦ୍ୱିତୀୟତଃ, କବିମାନେ ରାଜାଙ୍କ ଦରବାରକୁ ଆସି ନଥିବାରୁ ଅଧିକାଂଶ କ୍ଷେତ୍ରରେ ସେମାନେ ରାଜାଙ୍କର ଅବାଞ୍ଛିତ ଗୁଣ କୀର୍ତ୍ତନ କରିଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବାଣଭଟ୍ଟ ହର୍ଷଚରିତ ଓ ହେମଚନ୍ଦ୍ରଙ୍କ କୁମାରପାଳ ଚରିତ୍ର। ମେଘାସ୍ତିନିସ୍କ ବିବରଣୀ ଭାରତ ଇତିହାସକୁ କି ତଥ୍ୟ ଯୋଗାଇଛି? ଚନ୍ଦ୍ରଗୁପ୍ତ ମେଘାସ୍ତିନିସ୍କ ଦରବାରରୁ ଗ୍ରୀକ୍ ସେନାପତି ସେଲୁଙ୍କ ନିକାତ୍ର ମେଘାସ୍ତିନିସ୍କୁ ରାଷ୍ଟ୍ରଦୂତ ଭାବରେ ପ୍ରେରଣା କରିଥିଲେ। ରାଜଧାନୀ ପାଟଳୀପୁତ୍ରରେ ଅବସ୍ଥାନ କାଳରେ ସେ ଇଣ୍ଡିଆ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଙ୍କ ପୁସ୍ତକରେ ମେଘାସ୍ତିନିସ୍ ତତ୍କାଳୀନ ପାଟଳୀପୁତ୍ରର ଶାସନ ବ୍ୟବସ୍ଥା ଓ ସାମାଜିକ ଅବସ୍ଥା ବିଷୟରେ ବହୁ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥିଲେ। ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ ଆଲୋଚନା କର। ଭୂଗର୍ଭର ଖନନ ଦ୍ୱାରା ବିଭିନ୍ନ ପ୍ରକାରର ଧ୍ୱଂସାବିଶେଷ ଆବିଷ୍କୃତ ହୋଇଥାଏ। ଏହି ଧ୍ୱଂସାବିଶେଷରୁ ତତ୍କାଳୀନ ସାମାଜିକ ଅର୍ଥନୈତିକ ଓ ଧର୍ମୀୟ ଚିନ୍ତାଧାରା ବିବରଣୀ ମିଳିଥାଏ। ହରପ୍ପା ମହେଞ୍ଜୋଦାର ପାଟଳୀପୁତ୍ର ହସ୍ତିନାପୁର ପ୍ରଭୃତି ସହର ଖନନ ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ମଗଧ ମହାଜନପଦ ବିଷୟରେ ସଂକ୍ଷେପରେ ଆଲୋଚନା କର। ଆଧୁନିକ ପାଟନା ଓ ଗୟା ଜିଲ୍ଲାକୁ ନେଇ ତତ୍କାଳୀନ ମଗଧ ଜନପଦ ଗଠିତ ହୋଇଥିଲା। ମଗଧ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହୋଇଥିଲା। ବିମ୍ବିସାର ଓ ଅଜାତଶତ୍ରୁଙ୍କ ଭଳି ବଳିଷ୍ଠ ରାଜାମାନେ ମଗଧକୁ ଏକ ସାମ୍ରାଜ୍ୟ ରୂପ ଦେଇଥିଲେ। ସମାପ୍ତ। ୨ ଆଦିମାନବର ଖାଦ୍ୟ ପ୍ରାପ୍ତିର ପନ୍ଥା କ'ଣ ଥିଲା? ଆଦିମାନବ ଥିଲେ ଶିକାରୀ ସଂଗ୍ରହକାରୀ। ସେମାନେ ପ୍ରକୃତିର ଗଚ୍ଛିତ ଫଳ ସମୂହକୁ ସଂଗ୍ରହ କରି ଖାଉଥିଲେ। ଆଦିମାନବ ସାଧାରଣ କେଉଁ କେଉଁ ପଶୁ ଶିକାର କରୁଥିଲେ? ଗୟଳ, ଚେପ୍ରା, ଘୋଡ଼ା ଆଦି ପଶୁକୁ। ଆଦିମାନବ କେଉଁଥିରେ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ? ଆଦିମାନବ ମୁଖ୍ୟତଃ
ପ୍ରସ୍ତର ନିର୍ମିତ ଅସ୍ତ୍ର ବ୍ୟବହାର କରୁଥିଲେ। ପ୍ରାଚୀନ ପୁସ୍ତକ ପ୍ରସ୍ତର ଯୁଗରେ ଶବ ସଂସ୍କାର କିପରି ହେଲା? ପ୍ରାଚୀନ ପ୍ରସ୍ତର ଯୁଗରେ ଯାଯାବର ଜୀବନଯାପନ କରୁଥିବା ମଣିଷ ଶବ ସଂସ୍କାର ସମ୍ପର୍କରେ ଅଜ୍ଞ ଥିଲେ। ମଧ୍ୟଯୁଗର ମାନବ ଶବ ସତ୍କାର କିପରି କରୁଥିଲେ? ମଧ୍ୟଯୁଗର ମାନବ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ସେ ସବୁକୁ ମାଟିରେ ତାର ଅତ୍ୟାବଶ୍ୟକୀୟ ଦ୍ରବ୍ୟ ସହ ପୋତି ଦେଉଥିଲେ। ପ୍ରାକ୍ ଐତିହାସିକ ସମୟ ଆମେ କିପରି ନିରୂପଣ କରୁ? ପ୍ରାକ୍ ଐତିହାସିକ ସମୟ ସମ୍ବନ୍ଧରେ ଜାଣିବା ପାଇଁ କୌଣସି ଲିଖିତ ଖୋଦିତ ବିବରଣୀ ନାହିଁ, ତେଣୁ ଅନେକ ପ୍ରତ୍ନତାତ୍ତ୍ୱିକ ଅବଶେଷ ତଥା ଜୀବାଶ୍ମ ଆଦିକୁ ଭିତ୍ତି କରି ଆମେ ଏହି ସମକାଳ ନିରୂପଣ କରୁ। ନୂତନ ପ୍ରସ୍ତର ଯୁଗରେ ମଣିଷ କିପରି ଜୀବନ ଆରମ୍ଭ କରିଥିଲା? ନୂତନ ପ୍ରସ୍ତର ଯୁଗରେ ମଣିଷ ଗୋଷ୍ଠୀଗତ ଜୀବନ ଆରମ୍ଭ କରି ଗାଁଗୁଡ଼ିକ ପ୍ରତିଷ୍ଠା କରି ବସବାସ ଏବଂ କୃଷି କାର୍ଯ୍ୟ ଆରମ୍ଭ କରିଥିଲା। ନୂତନ ପ୍ରସ୍ତର ଯୁଗର ମାନବର ଜୀବନ ବା ଜୀବିକା ନିର୍ବାହ ପନ୍ଥା କ'ଣ ଥିଲା? ନୂତନ ପ୍ରସ୍ତର ଯୁଗର ମାନବ ଗହମ ବାଜରା ଆଦି କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଥିଲେ। ଛେଳି ମେଣ୍ଢା ମଇଁଷି ଆଦି ପଶୁ ମଧ୍ୟ ରଖୁଥିଲେ। ସମାପ୍ତ। ୟୁନିଟ୍ 3। ବିକଶିତ ହରପ୍ପା ସଭ୍ୟତା କେବେ ଆରମ୍ଭ ହୋଇଥିଲା? 1600ରୁ 1800 ମଧ୍ୟରେ ଆରମ୍ଭ ହୋଇ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ବୃହତ୍ ସହରର ଆବିର୍ଭାବ ସାଙ୍ଗକୁ ଏକ ଜାତୀୟ ଇଟା ଓଜନ ମାପ ପଥର ଓ କାରୁକାର୍ଯ୍ୟପୂର୍ଣ୍ଣ ମାଟିପାତ୍ର ଏବଂ ଦୂରସ୍ଥାନ ସହ ବାଣିଜ୍ୟ କାରବାର ଏହି ସଭ୍ୟତାର ବିଶେଷତ୍ୱ ଥିଲା। ସିନ୍ଧୁ ସଭ୍ୟତାର ପତନ କେବେ ହୋଇଥିଲା? 1750। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଆରାଧ୍ୟ ଦେବତା କିଏ? ପଶୁପତି। ମହେଞ୍ଜୋଦାର ତଥା ବିଭିନ୍ନ ସ୍ଥାନରୁ ମିଳିଥିବା ମହର ଗୁଡ଼ିକରୁ ମହିଷ ସିଂହଯୁକ୍ତ ମସ୍ତକ ବିଶିଷ୍ଟ ଆଭରଣରେ ଭୂଷିତ ମୁଦ୍ରାରେ ଉପବେଶନ କରିଥିବା ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳେ। ହରପ୍ପାବାସୀଙ୍କ ମଧ୍ୟରେ ଧନୀ ଓ ସାଧାରଣ ବର୍ଗର ଲୋକ କିପରି ଅଳଙ୍କାର ପରିଧାନ କରୁଥିଲେ? ସୁନା ରୂପା ହାତୀ ଦାନ୍ତ ଓ ମୂଲ୍ୟବାନ ପୁସ୍ତକ ସେ ପ୍ରସ୍ତରରେ ନିର୍ମିତ ଅଳଙ୍କାର ପରିଧାନ କରୁଥିଲେ। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବାସ୍ତବିକ ମନୋଲୋଭ। ନଗର ସାଜସଜ୍ଜା ଥିଲା ଅଭିନବ। ରାସ୍ତାଘାଟ ଗୃହ ନିର୍ମାଣ ଶସ୍ୟାଗାର କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତା ଓ ଜ୍ୱଳନ୍ତ ନିଦର୍ଶନ ପ୍ରଦାନ କରିଥିଲେ। 3 ପ୍ରଶ୍ନ। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ବିଷୟରେ ଲେଖ। ହରପ୍ପା ସଭ୍ୟତା କେବଳ ସିନ୍ଧୁ ନଦୀକୁ ପରିବେଷ୍ଟନୀ କରି ଗଢ଼ି ଉଠି ନଥିଲା। ଏହି ସଭ୍ୟତା 1250,000 କିମି ପର୍ଯ୍ୟନ୍ତ
ପରିବ୍ୟାପ୍ତ ଥିଲା। ହରପ୍ପା ସଭ୍ୟତାର 175 କେନ୍ଦ୍ର ଭାରତରେ ଓ 475 କେନ୍ଦ୍ର ପାକିସ୍ତାନରେ ଅବସ୍ଥିତ। ମହେଞ୍ଜୋଦାର୍ତ୍ତର ବୃହତ ସ୍ନାନାଗାର ଉପରେ ଏକ ଟିପ୍ପଣୀ ଲେଖ। ଏଇଟା ପଢ଼େ ବହୁତ ଟାଇମ୍ ଏକ୍ସାମ୍ରେ। ମହେଞ୍ଜୋଦାର୍ ବୃହତ ସ୍ନାନାଗାର ଥିଲା ସଭ୍ୟତାର ଆକର୍ଷଣର କେନ୍ଦ୍ରବିନ୍ଦୁ। ବୃହତ ସ୍ନାନାଗାର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ତ 7 ମିଟର, ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। ଗଭୀର 3 ମିଟର। ଯେଉଁ ଗୃହଟିରେ ବୃହତ ସ୍ନାନାଗାର ଥିଲା ତା'ର ପରିସୀମା 55 ମିଟର ଓ 33 ମିଟର। ଏହି ସ୍ନାନାଗାରଟି ପାର୍ଶ୍ୱ ଓ ନିମ୍ନ ଦେଶ ଅତ୍ୟନ୍ତ କଠିନ ଥିଲା। ମଇଳା ପାଣି ନିଷ୍କାସନ ହେବା ପାଇଁ ମଧ୍ୟ ଏକ ନଳା ଥିଲା। ହରପ୍ପା ଅଧିବାସୀମାନଙ୍କର ସାମାଜିକ ଜୀବନଧାରା ବିଷୟରେ ଆଲୋଚନା କର। ହରପ୍ପା ଅଧିବାସୀମାନଙ୍କର ଜୀବନ ଥିଲା ଉନ୍ନତ ଓ ସମୃଦ୍ଧ। ସ୍ୱଚ୍ଛନ୍ଦ ଓ ବିଳାସ ବିଶୂନ ଥିଲା ସେମାନଙ୍କ ସାମାଜିକ ଜୀବନର ପ୍ରଧାନ ବୈଶିଷ୍ଟ୍ୟ। ହରପ୍ପା ଅଧିବାସୀମାନଙ୍କ ସୁଶ୍ରୀ ସମୃଦ୍ଧି ତଥା ସୁସ୍ଥ ସାମାଜିକ ଜୀବନ ସେମାନଙ୍କର ଗୌରବୋଜ୍ଜଳ ନାଗରିକ ଜୀବନ ଥିଲା ମାନବିକତା। ହରପ୍ପା ଅଧିବାସୀମାନଙ୍କର ପୋଷାକ ପରିଚ୍ଛେଦ କିପରି ଥିଲା? ହରପ୍ପା ଅଧିବାସୀମାନେ ଉଭୟ କାର୍ପାସ ଓ ପଶମରେ ନିର୍ମିତ ପୋଷାକ ପରିଧାନ କରୁଥିଲେ। ବସ୍ତ୍ରକୁ ଆକର୍ଷଣୀୟ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ରଙ୍ଗରେ ରଞ୍ଜିତ କରୁଥିଲେ। ନାରୀ ଓ ପୁରୁଷ ଏକ ପ୍ରକାରର ପୋଷାକ ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ବିଲୟ କିପରି ଘଟିଥିଲା? ବେଦର ଅନ୍ୟ ନାମ କାହିଁକି ଶ୍ରୁତି? ବେଦର ଅନ୍ୟ ନାମ ଶ୍ରୁତି କାରଣ ବହୁକାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇନଥିଲା ଏବଂ ଗୁରୁ ଶିଷ୍ୟ ପରମ୍ପରା ଶ୍ରବଣ ଦ୍ୱାରା ତାହା ମନେ ରଖାଯାଉଥିଲା। ବୈଦିକ ଆର୍ଯ୍ୟମାନେ ପରିଧାନ କରୁଥିବା ବସ୍ତ୍ରମାନ କେଉଁଥିରେ ନିର୍ମିତ ହୋଇଥିଲା? କାର୍ପାସ ଓ ପଶମ ବସ୍ତ୍ରରେ ନିର୍ମିତ ହୋଇଥିଲା। ସାଧାରଣତଃ ସେମାନେ 3 ପ୍ରକାରର ପୋଷାକ ପିନ୍ଧୁଥିଲେ, ନିପି ବା ନିମ୍ନବାସ, ପରିଧାନ ବା ବାସ, ଅଧିବାସ। ବନସ୍ପ୍ରସ୍ତ ଆଶ୍ରମରେ ଜଣେ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼େ? ଜଣେ ବ୍ୟକ୍ତିଙ୍କୁ ପରିବାରର ଓ ଗ୍ରାମ ତ୍ୟାଗ କରି ଜଙ୍ଗଲରେ ତପସ୍ୟା କରିବାକୁ ପଡ଼େ। ବ୍ରହ୍ମାବର୍ତ୍ତ କେଉଁ ନଦୀଦ୍ୱୟ ମଧ୍ୟରେ ଅବସ୍ଥିତ ଥିଲା? ସତଲେଜ ଓ ଯମୁନା ନଦୀଦ୍ୱୟ ମଧ୍ୟରେ। ବିପଥ କହିଲେ କ'ଣ ବୁଝ? ଅଙ୍କା ବଙ୍କା ରାସ୍ତାରେ ଗମନ କରିବା ପାଇଁ ଆର୍ଯ୍ୟମାନେ ବିପଥ ନାମକ ଏକ ପ୍ରକାରର ଯାନ ବ୍ୟବହାର କରୁଥିଲେ। ସେମାନେ ହସ୍ତିକୁ ସାମରିକ କାର୍ଯ୍ୟରେ ଲଗାଉଥିଲେ। ତିନି ନମ୍ବରିଆ ପ୍ରଶ୍ନ, ବୈଦିକ ଯୁଗର ନାରୀମାନଙ୍କର ସ୍ଥାନ ନିରୂପଣ କର। ଋକ୍ ବୈଦିକ ଯୁଗରେ ନାରୀମାନେ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ସ୍ୱାମୀଙ୍କ ସହିତ ମିଶି ରାଜନୈତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ନାରୀମାନେ ବିଦୁଷୀ ଥିଲେ। ସେମାନେ ମନ୍ତ୍ର ରଚନା ଓ ସ୍ରୋତ ଆବୃତ୍ତ କରି ଧରୁଥିଲେ। 18 ବର୍ଷ ବୟସରେ କନ୍ୟାମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଯାଉଥିଲା।
ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ କିପରି ଥିଲା? ଅର୍ଥନୈତିକ ଜୀବନ ଲୋକମାନଙ୍କ ଜୀବିକା ବାଣିଜ୍ୟ ତଥା ଶିଳ୍ପରୁ ପରିଚୟ ମିଳିଥାଏ। ରୁକ୍ ବୈଦିକ ଆର୍ଯ୍ୟମାନଙ୍କର କୃଷି ଓ ପଶୁପାଳନ ଥିଲା ପ୍ରଧାନ ଜୀବିକା। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା କିପରି ଥିଲା? ରୁକ୍ ବୈଦିକ ଯୁଗରେ ସାମାଜିକ ଶ୍ରେଣୀହୀନ ଥିଲା ବେଳେ ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ଚାରି ଶ୍ରେଣୀର ସୃଷ୍ଟି ହୋଇଥିଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବେଦ ଅଧ୍ୟୟନ, ଜ୍ଞାନ ଆଦି ବ୍ରାହ୍ମଣମାନେ କରୁଥିଲେ। କ୍ଷତ୍ରିୟମାନେ ଦେଶ ରକ୍ଷା, ରାଜ୍ୟ ଯୁଦ୍ଧ କରୁଥିଲେ। ବୈଶ୍ୟମାନେ କୃଷି ବାଣିଜ୍ୟ କରୁଥିଲେ। ଶୂଦ୍ରମାନେ ତିନି ଜାତିର ସେବା କରୁଥିଲେ। ଚାରି ବେଦ ବିଷୟବସ୍ତୁଗୁଡ଼ିକ ଆଲୋଚନା କର। ବେଦକୁ ରୋଗ, ସାମ, ଯଜୁର, ଅଥର୍ବ ଏହି ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ରୋଗ ବେଦ ହେଉଛି ସର୍ବପ୍ରାଚୀନ ବେଦ। ଏଥିରେ ଦଶଟି ମଣ୍ଡଳ ଅଛି। ସମାପ୍ତ। ପେପର୍ ଟୁ ସିଲାବସ୍ ୟୁନିଟ୍ ୱାନ୍ ସର୍ଟ କ୍ୱେଶ୍ଚନ୍। ଆଧୁନିକ ମାନବର ପୂର୍ବପୁରୁଷ ଥିଲେ ଡ୍ୟାସ୍ ହୋମୋ ହାବିଲିସ୍। ଡ୍ୟାସ୍ ଯୁଗରେ ମଣିଷ ଦଳବଦ୍ଧ ଭାବେ ରହିବା ଶିଖିଥିଲା ମଧ୍ୟପ୍ରସ୍ତର। ପୃଥିବୀରେ ମନୁଷ୍ୟ ସଦୃଶ୍ୟ ଜୀବଙ୍କୁ ଡ୍ୟାସ୍ କୁହାଯାଏ। ଆନ୍ଥ୍ରୋପୋଏଡ୍ ହୋମୋ ସାପିଏନ୍ସ କହିଲେ ଡ୍ୟାସ୍ ଲୋକଙ୍କୁ ବୁଝାଏ। ପ୍ରସ୍ତର ଯୁଗ କାହାକୁ କୁହାଯାଏ? ଦୁଇ ଗୋଡ଼ ସାହାଯ୍ୟ। ମଣିଷ ଜୀବନଧାରାରେ ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାର ହେଉଥିବା ସମୂହକୁ ପ୍ରସ୍ତର ଯୁଗ କୁହାଯାଏ। ପୃଥିବୀର ସୃଷ୍ଟି ସମ୍ଭାର କେବେ ଓ କିପରି ହୋଇଥିଲା? ପୃଥିବୀରେ ଜନ୍ମ 500 ନିୟୁତ ବର୍ଷରୁ 460 ନିୟୁତ ବର୍ଷ ପୂର୍ବରୁ ହୋଇଥିଲା। ଡାରୱିନ୍ କିଏ? ଡାରୱିନ୍ ଜଣେ ଜୀବ ବିଜ୍ଞାନୀ। ମାନବର ସର୍ବପ୍ରଥମ ସଭ୍ୟତାକୁ କ'ଣ କୁହାଯାଏ? ମାନବର ସର୍ବପ୍ରଥମ ସଭ୍ୟତାକୁ ପ୍ରସ୍ତରଯୁଗୀୟ ସଭ୍ୟତା କୁହାଯାଏ। ନୂତନ ପୃଥିବୀର ବାନର କେଉଁମାନଙ୍କୁ କୁହାଯାଏ? 300 ନିୟୁତ ବର୍ଷ ପୂର୍ବେ ମନୁଷ୍ୟ ଆକାରର ବାନର ଗୋଷ୍ଠୀ ଦକ୍ଷିଣ ଆମେରିକାରୁ ଚାଲିଯାଇ ନିର୍ଜନ ଭାବରେ ରହିଥିଲେ। ସେମାନଙ୍କୁ ନୂତନ ପୃଥିବୀର ବାନର କୁହାଯାଏ। ଉପରସ୍ତରୀୟ ସଂସ୍କୃତିକୁ କ'ଣ କୁହାଯାଏ? ଉପରସ୍ତରୀୟ ସଂସ୍କୃତିକୁ ମକ୍କୀୟ କୁହାଯାଏ। ଅଷ୍ଟ୍ରାଲୋପିଥେକ୍ସ ମାନବର କୌଣସି ଦୁଇଟି ଶାରୀରିକ ବୈଶିଷ୍ଟ୍ୟ ଲେଖ। ଅଷ୍ଟ୍ରାଲୋପିଥେକ୍ସ ମାନବର ଶକ୍ତ ମାଡ଼ି ଥିଲା। ସେମାନଙ୍କ ବଡ଼ ବଡ଼ ଦାନ୍ତ
ମଧ୍ୟ ଥିଲା। ତିନି ମାର୍କିଆ କ୍ୱେଶ୍ଚନ ମଣିଷର ସୃଷ୍ଟି ସମ୍ପର୍କିତ ତଥ୍ୟକୁ ଡାରୱିନ୍ କିପରି ବ୍ୟାଖ୍ୟା କରିଥିଲେ? ନେକ୍ସଟ, ତୁଷାର ଯୁଗର ବିଶେଷତ୍ୱକୁ ବର୍ଣ୍ଣନା କର। ନେକ୍ସଟ, ହୋମ ଇରେକ୍ଟସ୍ ମାନବର ବିଶେଷତ୍ୱ କ'ଣ? ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗୀୟ ଉପକରଣମାନଙ୍କୁ ଲେଖ। ଆଜିକାଲି ସଂସ୍କୃତି ସମ୍ପର୍କରେ ଆଲୋଚନା କର। ସମାପ୍ତ। ୟୁନିଟ୍ ଟୁ। ଡ୍ୟାସ୍ ସର୍ବପ୍ରଥମେ ଭାରତରେ ନୂତନ ପ୍ରସ୍ତର ଯୁଗର ସଭ୍ୟତାକୁ 1842 ମସିହାରେ ଲିଙ୍ଗ ସୁଗର ଠାରେ ଆବିଷ୍କାର କରିଥିଲେ ଶ୍ରୀଯୁକ୍ତ M.H. କୃଷ୍ଣ। ସର୍ବପ୍ରଥମେ ଡ୍ୟାସ୍ର ଲୋକମାନେ ଗହମ ଓ ବାଲି ଚାଷ କରୁଥିଲେ ଗ୍ରୀସ୍। ଓଡ଼ିଶାର କେଉଁଠାରେ ପ୍ରଥମେ ନୂତନ ପ୍ରସ୍ତର ଯୁଗରେ ସଭ୍ୟତା ଆରମ୍ଭ ହୋଇଥିଲା? କୁଚାଇଠାରେ 1961-65 ମସିହା। କେଉଁମାନଙ୍କ ଦ୍ୱାରା ନୂତନ ପ୍ରସ୍ତର ଯୁଗର ଗ୍ରାମ ସ୍ଥାପନ ପ୍ରଥମେ ହୋଇଥିଲା? ସିରିଆର ମଧ୍ୟ ୟୁପ୍ରେଟିକ୍ ସ୍ଥିତ ଚେଲ ମୁରେ ବିଟ୍ ଠାରେ ପଶୁପାଳନମାନଙ୍କ ଦ୍ୱାରା। କେଉଁ ଘୁଷୁରୀ ସର୍ବପ୍ରଥମେ ପାଳନ କରାଯାଇଥିଲା? କେଉଁଠି? ଇରାକର ଜାରୁସ। ନୂତନ ପ୍ରସ୍ତର ଯୁଗୀୟ ମାନବର ନିଆଁର ଦୁଇଟି ବ୍ୟବହାର ଲେଖ। ନିଆଁ ସାହାଯ୍ୟରେ ଖାଦ୍ୟ ରାନ୍ଧି ବା ଅନ୍ଧାରର ଦୂରୀଭୂତ ହେବା। ଭାରତର ନୂତନ ପ୍ରସ୍ତର ଯୁଗର ସଭ୍ୟତା କିଏ? 1842 ଖ୍ରୀଷ୍ଟାବ୍ଦରେ ଲିଙ୍ଗ ସୁଗର ଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରି ଶ୍ରୀଯୁକ୍ତ M.H. କୃଷ୍ଣ ସର୍ବପ୍ରଥମେ ଭାରତର ନୂତନ ପ୍ରସ୍ତର ଯୁଗରେ ସଭ୍ୟତା ଆବିଷ୍କାର କରିଥିଲେ। ନୂତନ ପ୍ରସ୍ତର ଯୁଗରେ ଗ୍ରାମ୍ୟ ଓ ପାରିବାରିକ ଜୀବନ କିପରି ବିକଶିତ ହୋଇଥିଲା? ଏଇଟା ପଢ଼େ ଏକ୍ଜାମ୍ରେ ବୁଝେ। ନେକ୍ସଟ, କେଉଁ ତିନୋଟି ମୌଳିକ ଭିତ୍ତି ଉପରେ ଗଛଲତା ପୋଷଣ ଏବଂ ପଶୁପାଳନ ପ୍ରଣାଳୀ ନିର୍ଭର କରୁଥିଲା? ଏଇଟା ମଧ୍ୟ ପଢ଼େ। ତିନି ମାର୍କିଆ କ୍ୱେଶ୍ଚନ କୃଷି କାର୍ଯ୍ୟ ସମ୍ପର୍କିତ ମରୁ ଉଦ୍ୟାନର ମତବାଦ କ'ଣ? ଏଇଟା ପଢ଼ିବାର ସମ୍ଭାବନା ବହୁତ। ପ୍ରଥମ ଗୃହପାଳିତ ପଶୁ କୁକୁର ଥିଲା କିପରି? ସାନ୍ ଚେରିପ ଡ୍ୟାସ୍ ଠାରେ ରାଜଧାନୀ ସ୍ଥାପନ କରିଥିଲେ ନିନେଭ। ମିଶରୀୟମାନେ ଡ୍ୟାସ୍ ଲିପି ବ୍ୟବହାର କରୁଥିଲେ ଛପି ଲିପି। ଡ୍ୟାସ୍ ଥିଲେ ମିଶର ଦାର୍ଶନିକ ତାହତେ। ଡ୍ୟାସ୍ ଥିଲେ କନଫ୍ୟୁସିୟସ୍ଙ୍କ ଶିଷ୍ୟ।
ମେନସିୟସ୍ ଇତିହାସର ଜନକ ହେରୋଡୋଟସ୍ ମିଶରର ବିଶିଷ୍ଟ ଦାର୍ଶନିକ କିଏ ତାହତେପ୍ କାହାକୁ ଚୀନର ମୁକୁଟ ବିହୀନ ସମ୍ରାଟ କୁହାଯାଏ କନଫ୍ୟୁସିୟସ୍ ମିଶରୀୟ ଛବି ଲିପିକୁ କ'ଣ କୁହାଯାଏ ମିଶରୀୟ ଛବି ଲିପିକୁ ହାଇରୋଗ୍ଲାଫି ବା ପବିତ୍ର ଲିପି କୁହାଯାଏ ମିଶରର କେଉଁ ଫାର କେଉଁଠାରେ ସର୍ବବୃହତ ପିରାମିଡ଼ ନିର୍ମାଣ ହୋଇଥିଲା ଫାର ଖୁପ ଗିର୍ଜାଠାରେ ସର୍ବବୃହତ ପିରାମିଡ଼ ନିର୍ମାଣ ହୋଇଥିଲା ମେନେସ୍ କିଏ ମିଶରର ପ୍ରଥମ ଫ୍ୟାରଙ୍କ ନାମ ହେଉଛି ମେନେସ୍ ତିନିମାର୍କିଆ ପ୍ରଶ୍ନ ମିଶରୀୟମାନଙ୍କର ଲିଖନ ପ୍ରଣାଳୀ ବିଷୟରେ ସଂକ୍ଷେପରେ ଲେଖ ନଚେତ୍ ପ୍ରାଚୀନ ମିଶରୀୟମାନଙ୍କ ସାହିତ୍ୟ କୃତି ଆଲୋଚନା କର ଏହି ଦୁଇଟି ମଧ୍ୟରୁ ଗୋଟେ ନିଶ୍ଚୟ ପଡ଼େ ପ୍ରାଚୀନ ମିଶର ଧର୍ମ ବିଶ୍ୱାସ ଓ ଧର୍ମ ସଂସ୍କାର ଉପରେ ସଂକ୍ଷିପ୍ତ ଆଲୋଚନା କର ନଚେତ୍ ହାମୁରାପି କାହିଁକି ପ୍ରସିଦ୍ଧ ନଚେତ୍ କନଫ୍ୟୁସିୟସ୍ଙ୍କ ନୀତିବାଣୀ ଗୁଡ଼ିକ ଆଲୋଚନା କର ସମାପ୍ତ ୟୁନିଟ୍ ଫର୍ ଡ୍ୟାଚ୍ ମାନେ ଶାସନ କ୍ଷେତ୍ରରେ ନିଯୁକ୍ତ ପାଇଥିଲେ ସ୍ପାର୍ଟିଅନମାନେ ଗ୍ରୀକ୍ ଇତିହାସରେ ପେରିକ୍ଲିସ୍ ଯୁଗ ଡ୍ୟାଚ୍ ଯୁଗକୁ କୁହାଯାଏ ସୁବର୍ଣ୍ଣ ଯୁଗ ଡ୍ୟାସ୍ ଜ୍ୟାମିତି ଶାସ୍ତ୍ରର ଜନକ ଅଟନ୍ତି ୟୁକ୍ଲିଡ୍ ଗ୍ରୀସ୍ର ଡ୍ୟାସ୍ ରାଜ୍ୟ ଯୁଦ୍ଧ ଉପରେ ଗୁରୁତ୍ୱ ଦେଇଥିଲେ ସ୍ପାର୍ଟା ହୋମର୍ କିଏ ହୋମର୍ ହେଉଛନ୍ତି ଗ୍ରୀକ୍ର ଆଦିକବି ମାରାଥନ୍ ଯୁଦ୍ଧ କେବେ ସଂଗଠିତ ହୋଇଥିଲା 490 ପାଥେନ୍ ମନ୍ଦିର କେଉଁଠାରେ ଅବସ୍ଥିତ ପାଥେନ୍ ମନ୍ଦିର ଆକ୍ରୋପୋଲି ପାହାଡ଼ ଉପରେ ଅବସ୍ଥିତ ପିଣ୍ଡାର କିଏ ଥିଲେ ପିଣ୍ଡାର ପେରିକ୍ଲିସ୍ ଯୁଗର ପ୍ରସିଦ୍ଧ କବି ଥିଲେ ଆପେଲା କ'ଣ ଆପେଲା ଥିଲା ସ୍ପାର୍ଟାର ବିଧାନ ସଭା ଦୁଇମାର୍କିଆ କ୍ୱେଶ୍ଚନ୍ ସଲାନ୍ କିଏ ସଲାନ୍ ଖ୍ରୀଷ୍ଟପୂର୍ବ 549 ଏଥେନ୍ସ ଆର୍କନ୍ ଭାବେ ଦାୟିତ୍ୱ ବହନ କରିଥିଲେ ଏଥେନ୍ସ କେଉଁ ଦୁଇଟି କାରଣ ପାଇଁ ପ୍ରସିଦ୍ଧି ଲାଭ ଏଥେନ୍ସ ଥିଲା ଗଣତନ୍ତ୍ରର ଜନକ ପେରିକ୍ଲିସ୍ ଯୁଗର ଦୁଇଟି ନାଟକର ନାମ ଦି ପାର୍ସିଆନ୍ ଓ ଏଣ୍ଟ ଗନା ଗ୍ରୀସ୍ର କେଉଁଠାରେ ସ୍ପାର୍ଟା ଅବସ୍ଥିତ ଗ୍ରୀସ୍ ନଗର ରାଜ୍ୟଗୁଡ଼ିକ ମଧ୍ୟରେ ସ୍ପାର୍ଟା ଅନ୍ୟତମ ଗ୍ରୀକ୍ ଗଣତନ୍ତ୍ରର ଜନକ କିଏ କ୍ଲେଇସ୍ଥେନିସ୍
ଏନ୍ ମାର୍କିଆ କ୍ୱେଶ୍ଚନ୍, କେଉଁ କେଉଁ କାରଣ ପାଇଁ ଗ୍ରୀକ୍‌ମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି ହୋଇଥିଲା? ନଚେତ୍, ଗଣତନ୍ତ୍ରର ବିକାଶ ପାଇଁ ସୋଲନ୍ କି କି ପଦକ୍ଷେପମାନ ଗ୍ରହଣ କରିଥିଲେ? ନଚେତ୍, ମାରାଥନ୍ ଯୁଦ୍ଧ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ, ଏଇଟା ପଢ଼େ ଏକ୍ଜାମ୍ରେ ପଢ଼େ। ଏଥେନ୍ସର ଗଣତନ୍ତ୍ର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ। ନଚେତ୍, ପାର୍ଥେନନ୍ କାହାର କାହିଁକି ପ୍ରସିଦ୍ଧ? ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।